ଆସାମ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀରେ ଏନ୍ଡିଏର ତଥା ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବହୁମତରେ ବିଜୟ ପାଇଁ ମାନନୀୟ ନରେନ୍ଦ୍ର ମୋଦିଜୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ନୀତିନ ନବୀନ, ଅମିତ ଶାହାଜୀ ଏବଂ ଅସଂଖ୍ୟ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ବିଜୟ ଲାଭ କରିବାରେ ବହୁ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ସମଗ୍ର ଭାରତ ବର୍ଷରେ ଯୋଉ କଥା ମାନ୍ୟ ମୋଦିଜୀ କହିଥିଲେ, ଅଙ୍ଗ ବଙ୍ଗ କଳିଙ୍ଗରେ ଶାସନ ବର୍ତ୍ତମାନ ହେଇଯାଇଛି ଭାରତୀୟ ଜନତା ପାର୍ଟିର ଏବଂ ଗଙ୍ଗୋତ୍ରୀରୁ ଗଙ୍ଗା ସାଗର ଯୋଉ କଥା କହିଥିଲେ, ସେ ମଧ୍ୟ ଆଜି ସମ୍ଭବ ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ସମସ୍ତ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ଯଶସ୍ୱୀ ମଣ୍ଡିତ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ସମସ୍ତଙ୍କୁ ମୋର ଅନ୍ତରର ନିଭୃତ କୋଣରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ନୀତି ନୈତିକତାର ସହିତ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟତାକୁ ଆଧାର କରିକିରି ଯେଉଁଭଳି ଭାବରେ ସୁଶାସନକୁ ନେଇକିରି ଶାସନ କରୁଛି, ଆମେ ନିଶ୍ଚିତ ଭାବରେ ମାନନୀୟ ମୋଦିଜୀଙ୍କର ଯେଉଁ ଏକମାତ୍ର ପନ୍ଥା, ବିକାଶ, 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 ସେଇ ବିକାଶର ଧାରାରେ ଆଗାମୀ ଦିନରେ ଏ ରାଜ୍ୟ ଗୁଡ଼ିକ ମଧ୍ୟ ଅଧିକତର ସାମିଲ ହେବେ ଏବଂ ବିକଶିତ ଭାରତ ବର୍ଷ ଗଠନରେ ନିଜର ଭୂମିକା ନିଭେଇବେ, ଏକଥା ଆଶା ରଖୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।